ବ୍ରହ୍ମପୁର ସହରରେ ଜମୁଛି ଜୁଆଡ଼ା। ନିଛାଟିଆ ଘରେ ଜୁଆ ଖେଳ ହେଉଥିବା ବେଳେ ଏବେ ଆପାର୍ଟମେଣ୍ଟରେ ଚାଲିଛି ଜୁଆଡ଼ା। ଏନେଇ ବ୍ରହ୍ମପୁର ଗୋଷାଳୀ ନୂଆଗାଁ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ପରେ ଗୋଷାଳୀ ନୂଆଗାଁ ଥାନା ପୋଲିସ ଶାସ୍ତ୍ରୀ ନଗରରେ ଥିବା ସୁଶ୍ରୀ ହୋମ୍ ପ୍ଲାଟ ନମ୍ବର 307 ରେଡ୍ କରିଥିଲା। ରେଡ୍ ବେଳେ ପୋଲିସ ତା ସହ 3,63,920 ଟଙ୍କା ଜବତ କରିଛି। ଜୁଆ ଖେଳରେ ସାମିଲ ଥିବା 8 ଜଣଙ୍କୁ ମଧ୍ୟ ଗିରଫ କରିଥିବା ଜଣାପଡ଼ିଛି।